ଆଜି ଆମେ ଶ୍ରୁତି ସାହିତ୍ୟରେ ଡକ୍ଟର ସଙ୍ଗୀତା ନାୟକଙ୍କ ଅନେକ ଗଳ୍ପ ମଧ୍ୟରୁ ଶୁଣିବା କଚ୍ଛପ ଗଳ୍ପ। ଚନ୍ଦା ମୁଣ୍ଡାଟାକୁ ଆଉଁସି ଦେଇ ପୁଣି ଥରେ ହାତ ପାପୁଡ଼ିରେ ମୁଣ୍ଡଟାକୁ ପୋଛି ପକାଇଲେ ଭାବଗ୍ରାହୀ, ବେଳେ ବେଳେ କମଳା ଆଡ଼କୁ ସେ ଅଣାଉଥାନ୍ତି। ଗଭୀର ଚିନ୍ତାମଗ୍ନ ହେଲି ପ୍ରାୟ ଭାବଗ୍ରାହୀଙ୍କ ଏହି ଭାବ। କ'ଣ କରିବା, କେହି ଆସିଲେ ନାହିଁ। କମଳା ନିରୁତ୍ତର, ତାଙ୍କ ମୁହଁ ଶୁଖିଯାଇଥିଲା। ସକାଳରୁ କାନ୍ଦି କାନ୍ଦି ଆଖି ଦୁଇଟା ଲାଲ ପଡ଼ିଗଲାଣି। କାନ୍ଦର କାରଣ ଅବଶ୍ୟ ସେ ହୃଦୟଙ୍ଗମ କରିପାରୁନଥିଲେ। କମଳା କିଛି ନ କହି ଶୂନ୍ୟ ଆକାଶକୁ ଅନେଇ ଜୀବନ ସହ ତାକୁ ମିଶେଇ ଦେବାର ଚେଷ୍ଟାରେ ଏକ ଦୀର୍ଘ ନିଶ୍ୱାସ ଛାଡ଼ିଲେ ମାତ୍ର ଭାବଗ୍ରାହୀ ତାଙ୍କ ପାଖରୁ ଉତ୍ତର ଚାହୁଁଥିଲେ। ପତ୍ନୀଙ୍କର ନିରୁତ୍ତର ତାଙ୍କୁ ଆହୁରି ବିଚଳିତ କରିପକାଉଥିଲା। ବୁଢ଼ା ବାପାଙ୍କର ମଢ଼ାଟା ଟିକିଏ ଫୁଲି ବସିଲାଣି, ଯେତେ ଧୂପକାଠି ଆଉ ଅଗରୁ ଦେଲେ ବି ଦୁର୍ଗନ୍ଧ ବାରି ହେଲାଣି। କେହି ଆସିବେ ନାହିଁ, କିଏ ଆସିବ, ଭାରି ସ୍ୱାର୍ଥପର, ଜିଥିବା ଯାଏ ଖାଲି ନିଜର ପେଟ ପୂଜା ଆଉ ଅନ୍ୟାନ୍ୟ ସୁବିଧା, ଏସବୁକୁ ବାଦ ଦେଲେ ମାନବିକତା ବୋଲି କିଛି ନାହିଁ। ଇଂରେଜ ଅମଳର ସରକାରୀ ଚାକିରି ଜୀବନ ତାକୁ ଏତିକି ମାତ୍ର ଶିଖେଇଥିଲା, ବଞ୍ଚିଥିବା ଯାଏଁ ତାଗିଦ କରି ପୁଅ ବୋହୂଙ୍କୁ ଅନେକ ହଇରାଣ ହରକତ କଲେ। କାହାରି ଦୁଃଖ ସୁଖରେ ସେ ଭାଗିଦାର ହୁଅନ୍ତି ନାହିଁ, ନିଜ ସୁଖରେ ସେ ସୁଖୀ, ଭଗବାନ ବୋଲି ତୁଣ୍ଡରେ ଧରନ୍ତି ନାହିଁ, ଧର୍ମ କଥା ଶୁଣନ୍ତି ନାହିଁ, ପୁରା ସାହେବୀ କାଏଦା ସୁବିଧାବାଦୀ। ପୁଅର ଦରମା କେତେ, ଘର ଖରଚକୁ ଅଣ୍ଟୁ କି ନ ଅଣ୍ଟୁ, ପୁଅ ପାଇଛନ୍ତି, ବୁଢ଼ା ଜୀବନଟା ସୁଖରେ କଟିଯିବ, ସେତିକି ଖାଲି ସେ ଜାଣନ୍ତି, ଆଉ କିଛି ଖିଆଲ ନାହିଁ। ଏଇ କିଛି ଦିନ ତଳେ ପୁରୁଣା ସାଙ୍ଗ ପ୍ରମୋଦ ସହ ଭାବଗ୍ରାହୀର ଦେଖା ହୋଇଥିଲା। କମଳାର ଭୟରେ ତାକୁ ହୋଟେଲରେ ଚା ପିଆଇବାକୁ ନେଲା। ଲାଜରେ ଅପମାନରେ ଭାବଗ୍ରାହୀର ମୁଣ୍ଡ ତଳକୁ ହୋଇଗଲା। ଯେତେବେଳେ ହୋଟେଲ ମାଲିକ ରୋକ୍ଠୋକ୍ ଶୁଣାଇ ଦେଲା ବାକି ପଇସା ପରିଶୋଧ ନହେଲେ ଆଉ କିଛି ମିଳିବ ନାହିଁ, ଘର କଥା, ଭାବଗ୍ରାହୀର ପରିସ୍ଥିତି ପ୍ରମୋଦ ବା ବୁଝିବ କିପରି, ଉପଦେଶ ଦେଲା, ଏତେ ଦରମା ପାଉଛୁ, ଧାର କରୁଛୁ କାହିଁକି, ମାନମର୍ଯ୍ୟାଦା କାହାକୁ ଜଗି ଆସେନି, ପାଠ ପଢ଼ିଛି, ଶିକ୍ଷିତ ଝିଅ ବାହା ହୋଇଛି, ପିଲାଛୁଆ ବି ତ ନାହାନ୍ତି, ପରିବାର କହିଲେ ସେମାନେ ତିନି ଜଣ, କମଳା ବାପା ଆଉ ସେ ନିଜେ, ସଚ୍ଚୋଟ ହୋଇ ରହିବା କାହାକୁ ଖରାପ ଲାଗେ, ଦୁର୍ନାମ କାହାକୁ ଭଲ ଲାଗେ, ହେଲେ ବାପା ଯେତେ ଦରମା ପାଇଲେ କ'ଣ ହେବ, ଚାଉଳ କିଣା, ଘର ଭଡ଼ା ଆଉ ହୁ ହୁ ବଢ଼ୁଥିବା ଦରଦାମରେ ମଧ୍ୟବିତ୍ତ ପରିବାର ଯେ ବେଶି ହୋଇଯାଉଛି, ତା ଛଡ଼ା ବୁଢ଼ା ବାପା, ସେ ବା ଆଉ ବଞ୍ଚିବେ କେତେଟା ଦିନ। ଲୁହ ଛଳ ଛଳ ଆଖିରେ କମଳା ଅନେକ ଥର ବାପାଙ୍କୁ ନେଇ ଅଭିଯୋଗ କରେ। ଭାବଗ୍ରାହୀର ଲାଲ ଆଖି ଦେଖି ପୁଣି ଚୁପ୍ ହୋଇଯାଏ। ଶାସ୍ତ୍ର ପୁରାଣ ସିନେମା ଟିଭି ସଭିଏ କହନ୍ତି ନାରୀମାନେ ହିଁ ସବୁ ଅଶାନ୍ତିର କାରଣ, ସେହି ସିଦ୍ଧାନ୍ତକୁ ଭାବଗ୍ରାହୀ ମାନି ନିଅନ୍ତି। ବାପାଙ୍କ ଫର୍ମାଇସି ଦିନକୁ ଦିନ ବଢ଼ିବାରେ ଲାଗିଲା। ବୁଢ଼ା ମଣିଷକୁ ଜୀବନ ପ୍ରତି ଏତେ ମୋହ ଯେ ହୁଏ ତାହା ଦିନକୁ ଦିନ ସେମାନେ ଅନୁଭବ କଲେ। ପୁଅର ଅଭାବ ଅସୁବିଧାକୁ ସେ କେବେ ବୁଝିବାର ଚେଷ୍ଟା କଲେ ନାହିଁ, ବୟସ ପ୍ରତି ଭୃକ୍ଷେପ ନାହିଁ, ସବୁବେଳେ ଦର୍ପଣ ଆଗରେ ଠିଆ ହୋଇ ଚେହେରା ଦେଖନ୍ତି। କ'ଣ ଦେଖନ୍ତି, ବଢ଼ିଯାଉଥିବା ବୟସର ଦାଗ ନା ସବୁ ସୁଖ ପାଉଥିବା ପ୍ରସନ୍ନତାର ଭାବ, କେଜାଣି କ'ଣ ଦେଖନ୍ତି, କିନ୍ତୁ ଘଣ୍ଟା ଘଣ୍ଟା ଧରି ଆଇନାରେ ନିରେଖି ରହନ୍ତି ଆଉ ପୁଣି ପଲଙ୍କରେ ଗଢ଼ି ଯାଆନ୍ତି, ସମୟ କାଟିବାର ବୃଥା ଚେଷ୍ଟା ବୋଧ ହୁଏ। ଏତେ ସ୍ୱାର୍ଥପର ମଣିଷ ବିଶ୍ୱାସ ହୁଏ ନାହିଁ, ତାଙ୍କୁ ଦେଖିଲେ କମଳା ଦେହରେ ନିଆଁ ଲାଗିଯାଏ, ଦିନ ଦିନକର କଥା ଭାବିଦେଲେ ରକ୍ତ ତାତି ଉଠେ, ଜୀବନଟା ଉପଭୋଗ କରିବା ଛଡ଼ା ଆଉ କିଛି ନୁହେଁ, ଏତେ ସ୍ୱାର୍ଥପର, ଛି, ସତରେ କ'ଣ ତାଙ୍କୁ ମରଣ ହେବ ନାହିଁ, ମୁଁ ଅନ୍ତତଃ ଟିକିଏ ଶାନ୍ତିରେ ନିଶ୍ୱାସ ମାରନ୍ତି। ଅନେକ ଥର କମଳା ଚିନ୍ତା କରେ, ଆଜି ସେଦିନ ଆସିଯାଇଛି, କିନ୍ତୁ ଏ ଭିତରେ ସମାଜଠୁ ସେମାନେ ଅନେକ ଦୂରେଇ ଯାଇଛନ୍ତି, ଜୀବନରେ ନୁହେଁ ମୃତ୍ୟୁ ପରେ ମଧ୍ୟ ଦାଉ ସାଧିବାର ନିଷ୍ପତ୍ତି ବୋଧହୁଏ ସେ ନେଇଛନ୍ତି, କିଏ ଆସିନାହାନ୍ତି, କିଏ ଆସିବ, ସେ କାହା ବେଳକୁ ଯାଉଥିଲେ କି, ମଣିଷ ଭାରି ପରାଶ୍ରୟୀ, ମରିଗଲେ ବି ଚାରିଜଣ ଲୋକ ଦରକାର, ଦୀର୍ଘ ଜୀବନ କାଳରେ ପ୍ରତ୍ୟେକ ମଣିଷ ଥରଟିଏ ଏହା ମନେ ପକାଇ ପାରିଲେ କେତେ ଭଲ ହୁଅନ୍ତା, ସଂସାରଟା ସ୍ୱର୍ଗ ପାଲଟି ଯାଆନ୍ତା, ଜଗା ସଖାହେ। କମଳା ଟିକିଏ ଆଶ୍ୱସ୍ତ ହେଲା, ସବୁ ଯୋଗାଡ଼ କରିସାରି ଶ୍ମଶାନଗାମୀ ମଢ଼ା ଶରୀରଟା ଦେଖି ଅଜାଣତରେ ତା ଆଖିରୁ ଲୁହ ଝରି ପଡ଼ିଲା। କାନ୍ଦିବାର ଇଚ୍ଛା ତାର ଆଦୌ ନଥିଲା, ସବୁ ବିରକ୍ତି ସତ୍ତ୍ୱେ ତେବେ କ'ଣ ସେ ତା ଶ୍ୱଶୁରକୁ ଭଲ ପାଉଥିଲା।
ଘରଟା କେମିତି ବିରାଟ ନିସ୍ତବତାରେ ହଜିଯାଇଥିଲା। ବଡ଼ ଫ୍ରେମ୍ ଭିତରୁ ଶ୍ୱଶୁରଙ୍କ ଫଟୋଟାକୁ ଦେଖିବା ମାତ୍ରେ ଅମାନିଆ ଲୁହଗୁଡ଼ା ବହି ଚାଲିଲା, ସବୁ ବାଧାବିଘ୍ନ ଏଡ଼େଇ ଦେଇ। ଧନ୍ୟବାଦ।